कृष्ण हरे कृष्ण। वंदे गुरु पद द्वंदं भक्तवृंद समन्वितं श्री चैतन्य प्रभुं वंदे नित्यानंदं सहोदितं श्रीनंदनंदनं वंदे राधिका चरणद्वयं गोपी जन परिवृतं वृंदावनं मनोहरं गायत राधा माधव लीला गुरुतम तीरस रंजित शीला वृंदारण्य चराचर वृंद श्रयत महारस वैभव कंदम गायत आराध्यतम निरुपाधिक करुणा बारिधि गुरुपाद पद्म नित्य लीला प्रविष्टं विष्णुपाद अष्टोतर शत श्री श्रीमद भक्ति वेदांत नारायण गोस्वामी महाराज अनंत कोटि वैष्णव वृंद शुद्धि भक्त वृंद समस्त चरण कमल रे अधमर यथाजथ प्रणाम स्वीकार। प्रिय आत्मन भगवान कर बाल्य सुंदर लीला ब्रजरे आगु को बढ़ुचंती ब्रजवासी माने बात्सल्य रस को आस्वादन करुचंती प्रेमर आनंदमय सिंधुरे समस्त को निमज्जित करुचंती प्रभु तांकर रूप दर्शन अंग चालन वस्त्रावि आदि आभूषण द्वारा भूषित करे ब्रजवासी माने विशेष आनंदित होचंती अनिंद्य सुंदर रूप कृष्णंगर निजे माता मध्य सेई रूपरे मोहित होई कृष्ण को आनंदरे आंदोलित करचंती उत्तोलन करचंती चुंबन दउचंती स्तन्यपान करउचंती लाल यतिं सुतं सती सती माने जशोदा माता लालन पालन करचंती। एपटे आकाशरे ठीक सही समय किसी पक्षी उड़ी उड़ी गले कृष्ण अल्प अल्प कथा कहवा शिखिगले पचारे माँ एगुड़ा सब किए से एम किए कौन करशोदा माता कहले कन्या पुओ ये होचंती पक्षी माने सबू मन खुशरे आकाशरे उड़ुचंती। कृष्ण कहले माँ मध्य से मानक भली उड़ीवा को चाहूँची। माँ कहले मुख को चुंबन देले पुअर पुत्र रे ते सुंदर भावना को सुनी जशोदा माता तो आनंदित हेले किंतु कहले दुष्ट चगला अरे किए के मनीष कौन आकाश रे उड़े जे तु उड़ू माँ किंतु कृष्ण किंतु अझट ना माँ मु उड़ीवा को ही चाहूँची। जशोदा माता कौन करिवे उपाय किछि नाइ कृष्ण बुझिवार नाइ माँ जेते बुझौचंती बुझुनांती माँ मु उड़ीवी मु आकाश रे उड़ीवी पक्षी मानक भले उड़ीवी आउ समस्तक घर को देखिवी उपरु गले केमिति देखा जाउछि सब देखिवा को चाहूँचंती। माँ किंतु कौन करिवे बुझि विचारि परलेनी तेणु कृष्ण को देखी धरी ऊपर को फिंगाड़ा को लगिले आरवाक लगिले फिंगुचंदी पुणी धरुचंदी कृष्ण हसुचंदी
ପୁଣି ଆଉ ଟିକେ ଉପରେ ଫିଙ୍ଗୁଡ଼ୁଛନ୍ତି ଫିଙ୍ଗୁଛନ୍ତି ପୁଣି ଧରୁଛନ୍ତି କିନ୍ତୁ ବହୁତ ଉପରକୁ ତ ଫିଙ୍ଗି ପାରିବେନି ନା କୃଷ୍ଣ ବହୁତ ରୂପ ଉଡ଼ିପାରିବେ କିନ୍ତୁ ଆପ୍ତକାମ ପ୍ରଭୁଙ୍କର ଇଚ୍ଛା ଯେତେବେଳେ ହେଲା ଯୋଗମାୟା ଠିକ୍ ସେହି ସମୟରେ ମଧ୍ୟ ତୃଣାବର୍ତ୍ତକୁ ଆବାହନ କଲେ ଅତେ ଭଗବାନ କୃଷ୍ଣ ମଧ୍ୟ ଲୀଳା ସମ୍ପାଦନ କରିବା ପାଇଁ ସତକୁ ସତ ଯୋଗମାୟାଙ୍କ ପ୍ରଭାବରେ କୃଷ୍ଣ ବହୁତ ଓଜନ ବଢ଼ିଗଲା କୃଷ୍ଣଙ୍କର କୃଷ୍ଣ ଗରୁ ହେଇଗଲେ ଯଶୋଦା ଆଉ ଚାଳି ପାରିଲେନି ଯାହାକୁ ଯଶୋଦା ମାତା ଚିନ୍ତା କଲେ କି ବାବାରେ ଏତେ ଭାର କୁଆଡ଼ୁ ଆସିଲା ତେଣୁ କ'ଣ କରିବେ କିଛି ବୁଝିପାରିଲେନି ସେଇ ଜାଗାରେ ରଖିଦେଲେ କାରଣ କୃଷ୍ଣ ତ ପର୍ବତ ସମାନ ଭାରି ହେଇଗଲେ ସାତ କୋଟି ପର୍ବତରୁ ଅଟନ୍ତି ସେ ଗରୁ ସେ ଯେ ଅଟନ୍ତି ସେ ଗରୁ ନାମ ବହିଛନ୍ତି ଅଚଳ ମହାମେରୁ ନାମ ବହିଛନ୍ତି ଅଚଳ ମହାମେରୁ ସାତ କୋଟି ପର୍ବତରୁ ଅଟନ୍ତି ସେ ଗରୁ ସାତ ସାତ କୋଟି କୋଟି ପର୍ବତ ମିଶିଲେ ଯେତିକି ଭାରି ହେବ କୃଷ୍ଣ ସେତିକି ଭାରି ହେଇଗଲେ ଅଚଳ ମହାମେରୁ ଯଶୋଦା ମାତା ଚାଳି ପାରିଲେନି ଚିନ୍ତା କଲେ ଏତେ ଭାରି ତ କେବେ ହୁଏନି ସେଇ ଜାଗାରେ ରଖିଦେଲେ ଉପାୟ କିଛି ନାହିଁ ଚିନ୍ତା କରୁଛନ୍ତି ବୋଧେ କୋଇ ରାକ୍ଷସ ଆର ଭିତରେ ପଶିଗଲା ନା କ'ଣ ହେ ନାରାୟଣ ମୁଁ ଆପଣଙ୍କର ଯେତେ ସେବା କରିଛି ଇଏ ସବୁକିଛି ମୋତେ ଆପଣ କୃପା କରନ୍ତୁ ମୋ କହ୍ନାକୁ ସେଥିରୁ ରକ୍ଷା କରନ୍ତୁ କିନ୍ତୁ ରଖିଦେଇକି ତ ଅଳ୍ପ ରାସ୍ତା ଯାଇଛନ୍ତି ସେପଟେ ବୋଲ ବୃନ୍ଦାବନ ବିହାରିଲା କି ଦୈତ୍ୟ ନାମ ନା ତୃଣାବର୍ତ କଂସଭୃତ୍ୟ ପ୍ରଣୋଦିତ ଚକ୍ରବାତ ସ୍ୱରୂପେଣ ଯାହାରା ସିନ୍ନମ ଅରଭକଂ ଦୈତ୍ୟ ନାମନା ତୃଣାବର୍ତ କଂସଭୃତ୍ୟ ପ୍ରଣୋଦିତ କଂସ ଦ୍ୱାରା ପ୍ରେରିତ ହେଇ ତୃଣାବର୍ତ ଗୋକୁଳକୁ ଆସିଲା କାରଣ ଧେନୁକାସୁର ବକାସୁର ଅଘାସୁର ତୃଣାବର୍ତ କଂସର ସଭାରେ ବୈଠକରେ କୌଣସି ଆଉ ନିଷ୍ପତ୍ତି ଶଙ୍କା ରହିଲାନି କିଏ କଂସର ପ୍ରାଣହାରକ ହରି ନନ୍ଦନନ୍ଦନ ହିଁ ରୂପରେ ପ୍ରକଟ ହୋଇଛନ୍ତି ନହେଲେ ପୁତନା ଶକଟାସୁର ଜଣେ ଛଦ୍ମ ବେଶରେ ଜଣେ ଅଦୃଶ୍ୟ ରୂପରେ ଯଦି ଏଇମାନେ ମରିଗଲେ ତାହେଲେ ସେ ହରି ଛଡ଼ାଉ କିଏ ତେଣୁ ତୃଣାବର୍ତ୍ତକୁ ପଠାଗଲା କାରଣ ତୃଣାବର୍ତ୍ତର ବାୟବ୍ୟ ତନୁ ତୃଣାବର୍ତ୍ତ କହିଲା ମହାରାଜ କଂସ ଆପଣ ଚିନ୍ତା କରନ୍ତୁନି ଆପଣଙ୍କ ଶତ୍ରୁକୁ ମୁଁ ବଦ୍ଧ କରିଦେବି ତେଣୁ ବ୍ରଜରେ ପହଞ୍ଚିଲା କଂସ ଦ୍ୱାରା ପ୍ରେରିତ ହେଇ ତୃଣାବର୍ତ୍ତ କିନ୍ତୁ ଆକାଶ ମାର୍ଗରୁ ମାଙ୍କ କୋଳରେ ଥିବା କୃଷ୍ଣଙ୍କୁ ପ୍ରଥମେ ସେ ଦେଖିଲା ଆରେ ଏତେ ସୁନ୍ଦର ରୂପ କିନ୍ତୁ ଏ ଛୋଟିଆ ବାଳକ କୋମଳ ଶରୀର ଶ୍ରୀଅଙ୍ଗ ତପ୍ତ କେତେ ସୁନ୍ଦର ଉଜ୍ଜ୍ୱଳ ନୀଳମଣି ସଦୃଶ କାନ୍ତି କିନ୍ତୁ ଇଏ ମାରୁଛି କେମିତି ଠିକ ଅଛି ୟା ପାଖକୁ କିନ୍ତୁ ଯିବା ପାଇଁ ଭୟ କରୁଛି ବିଚାର କରୁଛି କେମିତି ଯିବି ତୃଣାବର୍ତ୍ତ ଚିନ୍ତା କଲା ପୁତନା ଛଦ୍ମ ବେଶରେ ଗଲା ଶକଟାସୁର ଅଦୃଶ୍ୟ ରୂପରେ ଗଲା କିନ୍ତୁ ଯଦି ସେମାନେ ମରିଗଲେ ମୁଁ କିନ୍ତୁ ବାୟବ୍ୟ ତନୁ ବାୟୁ ରୂପରେ ଯିବି କେହି ବ୍ରଜବାସୀ ଦେଖିପାରିବେନି କିଏ କେହି ଜାଣିପାରିବେନି ଚକ୍ରବାତ ସ୍ୱରୂପ ତାର ଚକ୍ରବାତ କରି ସନ୍ତାନକୁ ଉଠେଇ ନନ୍ଦନନ୍ଦନ ଉଠେଇ ନେଇ ଆସିବେ ମା ଯେତେବେଳେ ଭାରି ହେବା ଯୋଗୁଁ ରଖିଦେଇ ପଳେଇଗଲେ ସେପଟେ ତ ଚିନ୍ତା କରୁଥିଲା ଅସୁର ତୃଣାବର୍ତ୍ତ ମାଙ୍କ ସହିତ ନେଇକି ପଳେଇଯିବି
ପୁଣି ଚିନ୍ତା କଲା ନା ନା କାଳେ ଅସୁବିଧା ହେଇପାରେ, ଆଉ ଯୋଗକୁ ସୁଯୋଗ ମଧ୍ୟ ମିଳିଗଲା। ଯଶୋଦା ମାତା ରଖିଦେଇକି ପଳେଇଗଲେ ନନ୍ଦନନ୍ଦନକୁ। ଏବେ ଆକାଶ ମାର୍ଗରୁ ତୃଣାବର୍ତ୍ତ ବ୍ରଜକୁ ଓହ୍ଲେଇଲା। ଚତୁର୍ଦିଗରେ ତୃଣାବର୍ତ୍ତ ଓହ୍ଲେଇବା ପରେ ଝଡ଼ ତୋଫାନ ବହିବାକୁ ଲାଗିଲା। ଝଡ଼ ତୋଫାନରେ ଚାରିଆଡ଼େ ଧୂଳିମୟ ଧୂଳି ଧୂଳି ବହିବାକୁ ଲାଗିଲା। ବ୍ରଜବାସୀ ଭୟରେ ବ୍ୟାକୁଳ ହୋଇ ନନ୍ଦ ଭବନ ଆଡ଼କୁ ଗୋଡ଼େଇଲେ, ଦୌଡ଼ୁଛନ୍ତି। କିନ୍ତୁ ପ୍ରବଳ ଝଡ଼ ତୋଫାନ ହେତୁ କିଏ କେଉଁଆଡ଼େ କିଛି କାହାକୁ ଦେଖାଗଲାନି, ଅନ୍ଧକାର ଛାଇଗଲା। ଝଡ଼ର ବର୍ଷା ହେତୁ ସବୁଆଡ଼େ ଧୂଳି ଧୂଳିମୟ ହୋଇଗଲା। ବାୟୁରୂପୀ ତୃଣାବର୍ତ୍ତର ସିଂହନାଦ ବୃକ୍ଷମାନଙ୍କର ଶଖା ଶାଖାମାନଙ୍କୁ ଭାଙ୍ଗିବା ଯୋଗୁଁ ସେଥିରୁ ଯେଉଁ ମଡ଼ବଡ଼ ଶବ୍ଦ, ଆଉ ନନ୍ଦନନ୍ଦନମାନଙ୍କର ନନ୍ଦନନ୍ଦନଙ୍କର ଅମଙ୍ଗଳ ଆଶାରେ ଯେଉଁ ବ୍ରଜବାସୀମାନଙ୍କର ଆର୍ତ୍ତନାଦ, ଇଏ ତିନି ନାଦ ଦ୍ୱାରା ସବୁ ଯୁଗ ସବୁ ଜାଗାରେ ଭୟଙ୍କର ଶବ୍ଦର ଏକ ପ୍ରଭାବ ପ୍ରସ୍ତୁତ ହୋଇଗଲା। ତେଣୁ ଯାହାଦ୍ୱାରା ବ୍ରଜବାସୀ କିଛି ଦେଖିପାରୁନଥିଲେ ପରସ୍ପରକୁ, ଅଲକ୍ଷ୍ୟରେ କେଉଁ ସମୟରେ ତୃଣାବର୍ତ୍ତ କୃଷ୍ଣଙ୍କୁ ଉଠେଇକି ନେଇଛି କାହାକୁ ଜଣାପଡ଼ିଲାନି। ସେପଟେ କୃଷ୍ଣ ତୃଣାବର୍ତ୍ତର ଗଳାକୁ ଧରି ପକାଇଛନ୍ତି, ଆଉ ତୃଣାବର୍ତ୍ତ ଉଡ଼ୁଛି ଉପରେ। ଆଉ ଛୋଟ ବାଳକ ସହଜରେ ଉପରକୁ ଗଲା ମାନେ ପାଖକୁ ଯାହାକୁ ପାଇବ ତାକୁ ଭୟରେ ଧରି ପକାଏ। ତେଣୁ କୃଷ୍ଣ ଆଜି ବାଲ୍ୟଲୀଳା କରୁଛନ୍ତି, ଗଳାକୁ ଧରିକି ଲଟକି ପଡ଼ିଛନ୍ତି ମାନେ ଓହଳି ପଡ଼ିଛନ୍ତି। ତୃଣାବର୍ତ୍ତ କିନ୍ତୁ ମନେ ମନେ ତ ବିଚାରୁଛି ଯେ ଯାହା ହଉ, ଯେଉଁଟା ପୁତନା ଶକଟାସୁର କରିପାରିନଥିଲେ ସେଇଟା କିନ୍ତୁ ମୁଁ କରିଦେଲି। କିନ୍ତୁ ରହସ୍ୟମୟ ପ୍ରଭୁଙ୍କର ରହସ୍ୟମୟ ବିଚାର, ରହସ୍ୟମୟ ଲୀଳା ଖେଳା ସାଧାରଣ ଅସୁରକୁ ବା ଜଣା ପଡ଼ିବ କିଭଳି? ତେବେ କିଭଳି ଭାବରେ ତୃଣାବର୍ତ୍ତକୁ ଭଗବାନ ବଦ୍ଧ କରିବେ? ସତରେ ଅସୁର ଚିନ୍ତା କରୁଛି, ଆମେମାନେ ଶ୍ରବଣ କରୁଥିଲେ, ତୃଣାବର୍ତ୍ତ ପୁତନା ଶକଟାସୁର ଯେଉଁଟା କରିପାରିନଥିଲା ମୁଁ ସେଇଟା କରିଦେଲି, ଆଉ ଏବେ ମଥୁରାପୁରକୁ ନେଇକି ପଳେଇ ଯିବି, ମୁଁ ନ ମାରିଲେ ନାହିଁ, କଂସ ଧେନୁକା ବକାସୁର ସମସ୍ତେ ମିଶିବାକୁ ବଦ୍ଧ କରିଦେବୁ, ନେବା ପାଇଁ ଇଚ୍ଛା କରୁଛି। କିନ୍ତୁ କୃଷ୍ଣଙ୍କର ଛନ୍ଦ ସତରେ କାହାକୁ ଜଣା? ବ୍ରଜବାସୀମାନେ ଚାରିଦିଗରେ କୃଷ୍ଣଙ୍କୁ ଖୋଜୁଛନ୍ତି, ପରସ୍ପର ଆକୁଳ ବ୍ୟାକୁଳ ହୋଇ କ୍ରନ୍ଦନ କରୁଛନ୍ତି, କୃଷ୍ଣ କେଉଁଠିକି ଗଲା, କୃଷ୍ଣ କେଉଁଠିକି ଗଲା। ବ୍ରଜବାସୀମାନଙ୍କର ଦୁଃଖକୁ ଦେଖି କୃଷ୍ଣ ଆଉ ଅଧିକା ସମୟ ଉପରେ ରହିବାକୁ ଚାହିଁଲେନି, ଗଳାକୁ ଧରି ଯେତେବେଳେ ଜୋରରେ ଦବାଉଛନ୍ତି ଗଳାକୁ, ତୃଣାବର୍ତ୍ତ ଆର୍ତ୍ତ ଚିତ୍କାର କଲା। ଭଗବାନ କୃଷ୍ଣଙ୍କୁ ଆଉ ବହି ବୋହିକି ନେଇପାରୁନି, ତେଣୁ ସେଇ ସ୍ଥାନରେ ସେ କଚାଡ଼ି ହେଇ ପଥର ଉପରେ ପଡ଼ିଗଲା, ଆଉ କୃଷ୍ଣ ତାର ଉପରେ ରହି ଖେଳୁଛନ୍ତି। ଚକ୍ରବାତ ଶାନ୍ତ ହୋଇଗଲା, ବ୍ରଜ ଆଜି ଧୂଳିରୁ ଶାନ୍ତ ହୋଇଯାଇଛି, ଅନ୍ଧକାର ଦୂରେଇ ଯାଇଛି। ବ୍ରଜବାସୀମାନେ ନନ୍ଦାଳୟ ଆଡ଼କୁ ଦୌଡ଼ି ଯାଉଛନ୍ତି, କୃଷ୍ଣ ଠିକ ଅଛି କି ନାହିଁ, କେଉଁ ଜାଗାରେ ରହିଲା, ସୁରକ୍ଷାରେ ଅଛି କି ନାହିଁ, କ'ଣ କରୁଛି? କିନ୍ତୁ ନନ୍ଦରାଣୀ ମଧ୍ୟ ଦୌଡ଼ିଗଲେ, ନନ୍ଦ ବାବା ଦୌଡ଼ି ଆସିଲେ। ହାୟ, ବଡ଼ ଆଶ୍ଚର୍ଯ୍ୟ କଥା, ଯଶୋଦା ମାତା ଯେଉଁ ଜାଗାରେ କୃଷ୍ଣଙ୍କୁ ରଖି ଯାଇଥିଲେ ସେଇ ଜାଗାରେ କୃଷ୍ଣ ଆଉ ନାହିଁ। ଦେଖିଲେ ନନ୍ଦାଳୟ ଶୂନ୍ୟ ପଡ଼ିଛି, କୃଷ୍ଣଙ୍କୁ ଯେଉଁ ଜାଗାରେ ରଖିଥିଲେ ସିଏ ମଧ୍ୟ ଖାଲି ପଡ଼ିଛି। ହା ପୁତ୍ର, ପୁତ୍ର ବିରହରେ ବିରହରେ ହା ପୁତ୍ର, ହା ପୁତ୍ର କହି ଚିତ୍କାର କରିବାକୁ ଲାଗିଲେ, ବିଳାପ କରୁଛନ୍ତି। ଯାହାକୁ ଶୁଣି କାଠ ପାଷାଣ ବଜ୍ରାଦି ମଧ୍ୟ ତରଳିଯିବ। ସତରେ ତୃଣାବର୍ତ୍ତର ଛାତି ଉପରେ କୃଷ୍ଣ ମଧୁର ହାସ୍ୟ କରି ସ୍ମିତ ହାସ୍ୟ ବଦନରେ ସୁନ୍ଦର ରୂପରେ ଖେଳୁଛନ୍ତି। ଗୋପ ରମଣୀମାନେ କୃଷ୍ଣଙ୍କୁ ଦେଖି ବିଭୋର ହୋଇଗଲେ, ଦୌଡ଼ିଗଲେ, କୃଷ୍ଣଙ୍କୁ କୋଳରେ ଧରି ନେଇ ଆସିଲେ। ଆହା, କୃଷ୍ଣଙ୍କର ସ୍ୱରୂପକୁ ଦେଖି ଚୁମ୍ବନ ଦେଲେ। ଯାହା ହଉ, ଭଗବାନଙ୍କ କୃପାରୁ ନାରାୟଣ କୃଷ୍ଣଙ୍କୁ ରକ୍ଷା କରିଛନ୍ତି। ଯଶୋଦା ମାତାଙ୍କର କୋଳରେ ଯେମିତି ଦେଲେ, ଯଶୋଦା ମାତା କୃଷ୍ଣଙ୍କୁ ପାଇଲା ପରେ ବିଶେଷ ଆନନ୍ଦିତ ହେଲେ, ମୁଖରେ ଚୁମ୍ବନ ଦେଲେ,
स्तन्यपान करेले सतरे प्राण संचार ला जेमिति शुष्क गच्छरे जीवन संचार हेले से जेमिति सबुजिमा को धारण करे जशोदा माता कृष्ण को पाई सेमिति प्राण को फेरी पाइले नीलमणि की पाइला परे जशोदा माता मध्य दुख दूर होगला भगवान कृष्ण को प्रणाम जणे सतरे कृष्णंकर वात्सल्य रस को पुनर्वार आस्वादन कले फेरी जाइथिबा धन को दुखी रंकी जदि पाए जाए सी जेमिति आनंदित हुए आज असुर कबल रु कृष्ण को पाई मध्य जशोदा माता सेमिति आनंद रे विभोर हेले तेबे कृष्णंकर विशेष विशेष ये मधुर लीला बाल्य लीला परवर्ती पर्यायर कौन कौन संपादन केमिति करिचंती से विषय शुणा एक नूतन अध्याय आसतु भगवान द्विपद नाम रचना हरि हराय नमः कृष्ण जादवाय नमः हरि हराय नमः कृष्ण जादवाय नमः जादवाय माधवाय केशवाय नमः जादवाय माधवाय केशवाय नमः गोपाल गोविंद राम श्री मधुसूदन गोपाल गोविंद राम श्री मधुसूदन गिरिधारी गोपीनाथ मदन मोहन गिरिधारी गोपीनाथ मदन मोहन जय दो राधा मदन मोहन जय दो राधा मदन मोहन जय दो गिरिधारी गोपीनाथ मदन मोहन गिरिधारी गोपीनाथ मदन मोहन हरि वो प्रार्थना आमो आनंदर उत्सव।